ରାଜଧନ ଗୌରାଙ୍ଗ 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 ସଚିନନ୍ଦନ ହେ ଚରାଚର ତତ୍ପଦ ଦର୍ଶିତ ଜିନ ତସ୍ମୈ ଶ୍ରୀ ଗୁରାଭ୍ୟର ନମଃ ଚକ୍ଷୁର୍ ନ ମିଳେ ତୁ ଯେ ନଉ ତସ୍ମୈ ଶ୍ରୀ ଗୁରଭ୍ୟ ନମଃ ହରେ ନାମ ହରେ ନାମ ହରେ ନାମେଇ ଭୋ କେବଳ ଭଳଉ ନାଚଦେବ ନାଚଦେବ ଗତିର ଅନ୍ୟ କୃଷ୍ଣ ପ୍ରେମାବତାର ଶ୍ରୀ ଗୌରାଙ୍ଗ ମହାବୃଦ୍ଧି ସଂସାର ସତ୍ୟ ସାର ପ୍ରଚାରକ ନାମ ସଂକୀର୍ତ୍ତ ରତ୍ନ ଦୀତ କାନ୍ତି ମନର ମୋ ପୁଷ୍ପ ଦିଆନେ ନୀଳ ସାର କଳଉ ଯିବ ଉଦ୍ଧାର ନୌନରାବତାର ଉଭଙ୍ଗ ଉଦ୍ବଳେ ହରି ହେ ଚୂଡ଼ାମଣି
चैतन्य देवाय गौर भक्त नमर नम नम श्रीताल खोलाय नम कीर्तन्य मंडली ଗ୍ରାମର ଆରାଧ୍ୟ ଦେବୀ ଗ୍ରାମ ଦେବୀଙ୍କ ବହି ଆଚରଣ ତଳରେ ଦିନ ହେଲେ ବାଙ୍କ ନିଜର ଅନନ୍ତ କୋଟି ପ୍ରିପାତ ହେଲା ଆରାଧ୍ୟ ଦେବତା ବାବା ନୀଳକଣ୍ଠେଶ୍ୱରଙ୍କ ଚରଣ ତଳରେ ଏ ଦିନ ହେଲେ ଅନନ୍ତ କୋଟି ପ୍ରିପାତ ହେଲା ଗୌର ଠାକୁର
ଏବଂ ପିତାମାତା ଗୁରୁଜନମାନଙ୍କ ଚଳନ୍ତଳରେ ବାପାର ଶରଣାପନ୍ନା ହୋଇ ଗନ୍ତବ୍ୟ ପଥର ପଥିକ ହେବାକୁ ପଡ଼ିବ ନିଶ୍ଚିତ। ବାପାରେ ଗୋଟାଏ ଗୋଟାଏ କଥାରେ ପଦେ ପଦେ କଥାରେ ତିନି ତିନି ତଳର କଥାରେ ବାପାର ଆସିକି ଏଠି ପହଞ୍ଚିଯିବା କଥା। ଯାହା ହଉ ଠାକୁରଙ୍କର ଯୋଗ ଜଗତ ଜନନୀ ମା ଆଦ୍ୟା ଶକ୍ତି ଗ୍ରାମଦେବୀ କାଳିକାର ଯୋଗ ତା ପୀଠରେ ଅଧୀନ ଆଜି ପଦେ ଅଧେ କିଛି ନାମ କୀର୍ତ୍ତନ ଗାଇବ ହଉ ତ ତାହାବି ତ ଅଧୀନ ବେଶୀ କିଛି ଜାଣିନି ଅଳ୍ପ ଦୁଇ ତିନିଟା ଗୀତ ଗାଇକି ବାପାର ବନ୍ଦ କରିବି ମୁଁ ଗାଁକୁ ଯିବି କାହିଁକିନା ଆଉ ଗୋଟିଏ ଥାକ ଅଛି ଉପଟେ ବର୍ଷିଆ କୀର୍ତ୍ତନ ଆଚ୍ଛା ଆସି ଆସି ଭାଇ ନମ୍ବର କହିସାରି ତମର ଡବଲ ଥାକ ଅଛି ତଥାପି ଭକ୍ତ ପନିପାତନଙ୍କ ଠାକୁରେ ଯେହେତୁ ସଂସାରକୁ ମୁଁ ଆସି ତମ ନାମ ଗୁଣ କୀର୍ତ୍ତନ ଟିକେ କରିବି ନା କେଉଁ ଗୁଣ କୀର୍ତ୍ତି ଗାଇବି ପ୍ରଭୁ ଗୁଣ ସାଗର ଇଏ ମୂଳ ଗଲେ ଡାଳ ଯେ ସନେ ମୁହିଁ ସେହି ପ୍ରକାର ଇଏ ସେହି ପ୍ରକାର ଇଏ ସେହି ପ୍ରକାର ସେହି ପ୍ରକାର ସେହି ପ୍ରକାର ହେ ସେହି ପ୍ରକାର ସେହି ପ୍ରକାର ବୋଲା ମୂଳ ସିନା ପ୍ରଭୁମର ନାହିଁ ଡାଳ ତ ଅଛି ତ ମୂଳ ବିହୀନ ଡାଳଟା ଆପଣଙ୍କର ନାମ କୀର୍ତ୍ତନ ଗାଇବାକୁ ସକ୍ଷମ ସିନା ହେଲେ ଆପଣଙ୍କର ଆଶୀର୍ବାଦ ହେଲେ ଆପଣଙ୍କ ନାମ କୀର୍ତ୍ତନ କିଛି ଗାଇବି ଗୌର ଦରବାର ମାର ପୀଠ ନବଦୀପ ନଦିଆର ଗୌର ଠାକୁରଙ୍କ ଟିକେ ଆବାହନ କରିବା ପ୍ରଭୁ ଗୌର ଠାକୁରରେ ପ୍ରଥମେ ଆସିବେ ଆସନ୍ତୁ ତେଣୁ ଇଏ ମୂଳ ବିହୀନ ଡାଳଟା ପ୍ରଥମେ ଟିକେ ଗୌର ଠାକୁରଙ୍କୁ ଡାକିବ ବାପାରେ କବି କଟକ ଜିଲ୍ଲା ନିବାସୀ କନ୍ଦର କଟକ ଜିଲ୍ଲାର କନ୍ଦରପୁର ନିବାସୀ ଅଜୟ ଦାସ ଆଚ୍ଛା କିଭଳି ଭାବରେ କଲମ କଲେ କଣ କଲି ହେଲେ ସଂକୀର୍ତ୍ତନ ଆସ ବାବା ସଂକୀର୍ତ୍ତନ ଆସ ଗୀତ ଗୌରାଙ୍ଗ ସୁନ୍ଦର ସଚିନ ସଙ୍ଗୀତ ଆସ ଏତ ଗୌରାଙ୍ଗ ସୁନ୍ଦର ସଚିନ ସଙ୍କୀର୍ତ୍ତ ଆସ ଏତ ଗୌରାଙ୍ଗ ସୁନ୍ଦର ସଚିନ ସଙ୍କୀର୍ତ୍ତ ଆସ ଭଗତ ପନିପେତନ ହେ ଗୌର ଠାକୁର କାଳିକା ମାଆର କୀର୍ତ୍ତନ ଚାଲିଛି କାଳିକା ମାଆର ପୂଜା ବିଧିରେ ଆଜି କୀର୍ତ୍ତନ ଚାଲିଛି ନାମ କୀର୍ତ୍ତନ ହଉଛି ପ୍ରଭୁ ଗୌର ଠାକୁର ଟିକେ ବିରାଜମାନ କରିବାକୁ ପଡିବ ନା ସଙ୍ଗେ ଘେନି ଆସ ପାରି ସଦ ବୃନ୍ଦ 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 ଭକତ ଜନକୁ ଦିଅ ଦର୍ଶନ ସଙ୍କୀର୍ତ୍ତ ଆସ ହେ ପ୍ରଭୁ ଗୌର ସୁନ୍ଦର ସଚିନନ୍ଦର ସଙ୍କେତ ଭୁଲା ପ୍ରଭୁ ଆପଣ ଟିକେ ପଞ୍ଚରତ୍ନ ପଣ୍ଡିତ ଶଙ୍କରେ ଘେନିକି ତାହେଲେ ପ୍ରଭୁ ଆସିବ କିଏ ସେ କିଏ ସେ ନା ନିତ୍ୟାନନ୍ଦ ମହାପ୍ରଭୁ ଅଦ୍ୱୈତ ଗୋସେଇ ଗଦାଧର ଠାକୁର ଶ୍ରୀନିବାସ ମହାପ୍ରଭୁ ଆପଣ ଏକେ ଗୌର ଠାକୁର ପଞ୍ଚରତ୍ନ ପଣ୍ଡିତ ଠାକୁର ଆସିବ ହେଲେ ଆସିବ ଠାକୁର କେଉଁଠୁ କେଉଁଠୁ ଦକ୍ଷିଣାରୁ ନିତ୍ୟାନନ୍ଦ ସଙ୍ଗେ ଶ୍ରୀ ଅଦ୍ୱୈତ ପଣ୍ଡିତ ସଙ୍ଗେ ଶ୍ରୀ ଅଦ୍ୱୈତ ପଣ୍ଡିତ ସଙ୍ଗେ ଶ୍ରୀ ଅଦ୍ୱୈତ ପଣ୍ଡିତ ଆମେ ଗଦାଧର ଶ୍ରୀବାସ ଠାକୁର ଆମେ ଗଦାଧର ଶ୍ରୀବାସ ଠାକୁର ଆମେ ଗଦାଧର ଶ୍ରୀବାସ ଠାକୁର ଦେବ ଦେଶ ଦେବ କିଶ ଭାବନ କୀର୍ତ୍ତନେ ଆସ ହେ ପ୍ରଭୁ ଗୌରାଙ୍ଗ ସୁନ୍ଦର ସଚିନନ୍ଦର ସଙ୍କୀର୍ତ୍ତନେ ଆସ ହେ ପ୍ରଭୁ ଗୌରାଙ୍ଗ ସୁନ୍ଦର ସଚିନନ୍ଦର ସଙ୍କୀର୍ତ୍ତନେ ଆସ ହେ ହଉ ଦୟାମୟ ହରି ହେ ଆସିଲା ବେଳେ ଠାକୁର କେଉଁ ଭଳି ଭାବରେ ଆସିବ ନା ବୃନ୍ଦାବନ ଗୋପିକା ମେଳେ ରାସ କଲ ଯେଉଁ ଠାବରେ
प्रभु गौरांग सुंदर सची नंदन संकीर्तन आसो हे भक्त करू छ कोन कोन राम दाले मृदंग संगे बाजू थीबो आहा की रंगे हे बाजू थीबो आहा की रंगे बाजू थीबो आहा की रंगे प्रभु बाबाजी वैष्णव संकेतले आसो हे प्रभु गौरांग सुंदर सची नंदन संकेतले आसो हे प्रभु गौरांग सुंदर सची नंदन संकेतले आसो हे संकीर्तने आसो हे प्रभु गौरांग सुंदर सची नंदन संकीर्तने आसो हे ସାଉଁଳିଆ ବଳଦ ଯଦି କରିବ ହଁ
ଗୋଟେ ସେପଟ ସାଇଡ଼ ଏପଟ ସାଇଡ଼ରେ ତାହେଲେ ସେ ଯାହା ହେଲେ ଗୋଟେ ଆଗକୁ ଯିବ ଗୋଟେ ପଛକୁ ଆସିବ ନିଶ୍ଚିତ ଯଦି ଗୋଟା ଆଗରେ ହାଡ଼ ବଳଦ ରହିବେ ସମାନେ ସେତେବେଳେ ଯିବେ ନା ଯେ ସାଉଁଳିଆ ବଳଦ ଯାହା ଆମର ଭାଇନାକୁ ଆମ ମିଟୁ ସେଇଆ ଆମେ ସମସ୍ତେ ବି ସେଇ ଆମ ସବୁଆଡ଼େ ସବୁ କେବଳ ବାହକ ଅଭାବ ମୋ ଭାଇନା ଏଠି ଆସିଛନ୍ତି ତାଙ୍କର ବାହକ ଅଭାବ ସିଆଡ଼େ ନହେଲେ ପଡ଼ିବ ଗୋଟେ ଜଣକୁ ଆଣିକି ଆସିବେ କିନ୍ତୁ ଆମେ ବାନ୍ଧିକି ରଖିଛୁ ଯାହା ହଉ ଭଲ ହଉ ମନ୍ଦ ହଉ ବାନ୍ଧିକି ରଖିଛୁ ବୋଲିକି କୁଣ୍ଡା ପାଣି ମଧ୍ୟ ଦେଇକି ସେ ଅଛନ୍ତି କିଏ ନାଇଁ ଆମେ ଏତେ ପଇସା ଦେଇପାରିବୁନି ଆମେ ଦେଇ ଦେଖା 300 କେଜି ନହେଲେ 400 କେଜି 800 ଟଙ୍କା କିଏ ଦବ ଆମର କାହିଁକି ସେ କଥା ମୋତେ କହିଥାନ୍ତି ନାଇଁ ବାହକ ଆଣିକି ସେ ମୁଁ ଆଣିକି 7 ଜଣ କହିଥାନ୍ତି ହବ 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 ଚଳିବ ନା ଯେଉଁ ଦେଶ ଯିବା ସେଫଳ ଖାଇବାକୁ ପଡ଼ିବ ମୁଁ